ଦିନେ ସ୍ୱଚ୍ଛତାକୁ ନେଇ ପୁରସ୍କୃତ ହୋଇଥିଲା କରଞ୍ଜିଆ ଏନ୍ଏସି। 2019ରେ ସ୍ୱଚ୍ଛତା ପାଇଁ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳକୁ ମିଳିଥିଲା ଜାତୀୟ ସ୍ତରରେ ସମ୍ମାନ। ଉଚ୍ଚ ପ୍ରଶଂସିତ ହୋଇଥିଲା କରଞ୍ଜିଆ, ମାତ୍ର ଏବେ ବଦଳି ଯାଇଛି ଦୃଶ୍ୟ। ଅସରାଏ ବର୍ଷାରେ କରଞ୍ଜିଆ ସହରରେ ଜମୁଛି ପାଣି। ଦେଖନ୍ତୁ ଏହି ଦୃଶ୍ୟକୁ, କେଉଁଠି ପଚା ପାଣି ଜମିଛି ତ କେଉଁଠି ଅଳିଆ ଆବର୍ଜନା। ରାସ୍ତାଘାଟର ଅବସ୍ଥା ନ କହିବା ଭଲ, ସହର ସାରା କୁଢ଼ କୁଢ଼ ଅଳିଆ। କେଉଁଠି ଡ୍ରେନ୍ ନିକଟରେ ପିଇବା ପାଣି ପାଇପ୍ ବିଛା ଯାଇଛି ତ କେଉଁଠି ବିଦ୍ୟୁତ୍ ଖୁଣ୍ଟିରେ ଆଲୋକ ନାହିଁ। ମୟୂରଭଞ୍ଜର କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ 15ଟି ୱାର୍ଡକୁ ନେଇ ଗଠନ ହୋଇଥିବା ବେଳେ 30,000ରୁ ଅଧିକ ଲୋକ ବସବାସ କରନ୍ତି। ଏନ୍ଏସିର ସଫେଇ ପାଇଁ 40 ଜଣ ନିୟୋଜିତ ଥିବାବେଳେ 3ଟି ଟ୍ରାକ୍ଟର ବ୍ୟବହାର ହେଉଛି। ମାତ୍ର ଏହି ଦୃଶ୍ୟ ବୟାନ କରୁଛି କିଭଳି ଚାଲିଛି ସଫେଇ ପ୍ରକ୍ରିୟା। ଆପଣ ଯଦି ଏନ୍ଏସି ଏରିଆରେ ଟିକେ ବୁଲି ଆସିବେ ତାହେଲେ ଦେଖିବେ ସବୁ ଜାଗାରେ ନାଳ ନର୍ଦ୍ଦମା ଏକଦମ ମଇଳାରେ ଭର୍ତ୍ତି ହୋଇଯାଇଛି। ମଶା ମାଛିଙ୍କ ଦାଉରୁ ଲୋକ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ତାଙ୍କ କର୍ଣ୍ଣରେ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ତାଙ୍କ କାନରେ ଏସବୁ ପଡ଼ୁନାହିଁ। କାଉନସିଲ୍ ଗଠନ ହେବା ତୁରନ୍ତ ଆବଶ୍ୟକ ମଧ୍ୟ ଅନୁଭବ କରୁଛନ୍ତି ସମସ୍ତେ, ଏବଂ ଗଠନ ହେଲା ପରେ ତାକୁ ଆମେ ସୁଚାରୁ ରୂପେ କେମିତି ଲୋକଙ୍କ ସୁବିଧା ସୁଯୋଗ ଯୋଗାଇ ପାରିବୁ ଏବଂ ସ୍ୱଚ୍ଛ ରଖିପାରିବୁ, ପରିଷ୍କାର ରଖିପାରିବୁ, ତାର ବ୍ୟବସ୍ଥା ଆମେ କରିବୁ ବୋଲି ଆମେ ଦୃଢ଼ ଆଶା ରଖିଛୁ ଏବଂ ଲୋକଙ୍କୁ ଭରସା ଏବଂ ବିଶ୍ୱାସ ମଧ୍ୟ ଦେଉଛୁ। ଆମେ ଚାହୁଁଛୁ ଯେ ପୁଣି ଆଉ ଥରେ ହେଲା କାଉନସିଲିଂ ବୋର୍ଡ଼ କରାଯାଉ, ଆଉ ଲୋକମାନେ ହେଲା ଆମେ ହେଲା ଲୋକମାନଙ୍କୁ ସଚେତନ କରିବା ଯେ ସବୁ ଯେମିତି ସଫା ସୁତୁରା ଆମର କରଞ୍ଜିଆଟା କେମିତି ଡେଭଲପମେଣ୍ଟ ହେବ ସେଇଟା ଆମେ ଚାହୁଁଛୁ। ଗଳିକନ୍ଦି ସବୁଠି ଦେଖିବାକୁ ମିଳୁଛି ସମାନ ଦୃଶ୍ୟ। ଅନେକ ରାସ୍ତା ଜବରଦଖଲ ହୋଇ ସଂକୀର୍ଣ୍ଣ ହୋଇପଡ଼ିଛି। ସେହିପରି ପୋଖରୀଗୁଡ଼ିକର ପୁନରୁଦ୍ଧାର କରାନଯାଇ ମଧ୍ୟ ଦଳ ଓ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଛି। ଡ୍ରେନ୍ଗୁଡ଼ିକର ଢାଙ୍କୁଣି ନଥିବାରୁ ଦିନରାତି ମଶାଙ୍କ ରାଜୁତି ଦେଖିବାକୁ ମିଳୁଛି। ଏନ୍ଏସି ତରଫରୁ ନା ବ୍ଲିଚିଂ ପାଉଡର ପଡ଼ୁଛି ନା ମଶା ଧୂଆଁ ଦିଆଯାଉଛି। ୱାର୍ଡଗୁଡ଼ିକର ସଫେଇ କରାଯାଉନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ୱାର୍ଡବାସୀ। ଅନ୍ୟପଟେ ଏନ୍ଏସିରେ ଅନେକ ପ୍ରକାର ସମସ୍ୟା ଲାଗି ରହିଛି, ପୂର୍ବ ସ୍ଥିତି ଫେରାଇ ଆଣିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଏନ୍ଏସି ନିର୍ବାହୀ ଅଧିକାରୀ। କରଞ୍ଜିଆ ଏନ୍ଏସିର ଦୁର୍ନୀତିକୁ ପର୍ଦ୍ଦାଫାସ ହେବା ଦରକାର, ଏବଂ ଏସବୁ ଯଦି ହୁଏ ଏବଂ ସବୁ ନେତା ସବୁ କର୍ମୀ ସବୁ ଜନସାଧାରଣ ଯଦି ସତର୍କ ହୁଅନ୍ତି ତାହେଲେ ଆଗାମୀ ଦିନରେ କରଞ୍ଜିଆ ଏନ୍ଏସିର ପୁରା ପୁରୀ ଚିତ୍ର ବଦଳିଯିବ। ଅଫିସରମାନେ କହିଲେ ସେମାନେ ହାତ ଟେକି ଦେଉଛନ୍ତି, ଆମ ପାଖରେ ଉପାୟ ନାହିଁ। ନେତା ମନ୍ତ୍ରୀ ତ ଛାଡ଼ନ୍ତୁ, ତାଙ୍କ ବିଷୟରେ କିଛି କହିବାର ନାହିଁ ନା। ଏଇ ବିଷୟ ନେଇକି ଗଲାବେଳକୁ କରଞ୍ଜିଆକୁ ନିଜେ ଦେଖିଲା ବେଳେ ଏଡ଼ିକିଟି ସହର କୋଟି କୋଟି ଟଙ୍କା ଆସୁଛି, ପଇସାର ଅଭାବ ନାହିଁ। କେନ୍ଦ୍ର ସରକାର ଦିଅନ୍ତୁ, ଓଡ଼ିଶା ସରକାର ଦିଅନ୍ତୁ, ବିଭିନ୍ନ ଅର୍ଡ଼ରରେ କର୍ମଚାରୀଙ୍କ ସଂଖ୍ୟା ମାନେ 50 ଅଛି। 50ରୁ ବି ଆମର 40 ଖଣ୍ଡେ ଲୋକ ଆଟେଣ୍ଡାନ୍ସରେ ଆସୁଛି, ଦିନେ ଦିନେ କମ୍ ବେଶୀ ବି ହେଇଯାଉଛି। ତ ଏତେ ବଡ଼ ପପୁଲେସନ୍କୁ ଏତିକି କମ୍ ମାତ୍ରାର ଲୋକ ଟିକେ ମ୍ୟାନେଜ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ। ଏନ୍ଏସି ବିଜ୍ଞାପିତ ଅଞ୍ଚଳରେ ଲାଗି ରହିଛି ଏକାଧିକ ସମସ୍ୟା। ଜାତୀୟ ସ୍ତରରେ ସମ୍ମାନିତ ହେବା ପରେ ମାତ୍ର ବର୍ଷକ ପରେ ବଦଳି ଯାଇଛି ଚିତ୍ର। ଅନ୍ୟପଟେ ଲାଗି ରହିଥିବା ସମସ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।